भाईना ए भाईना मु बाहा हेबी मु बाहा हेबी एई झियाकू भाईना कही दिया मो बहु भाईना कही दिया मो बहु आ ବାପା ଦିବ୍ୟ ଲୋଚନ ଦେଖ ମୁଁ ତ ମା ଆସି ପହଞ୍ଚି ଗଲି ମନ କଥାଟା ଖୋଲି କରି କହିଦେ ମୁଁ ବାହାବି ଆରେ ବାହାବି ତୋର ବୟସ ହେଇଗଲା ଆମେ ଆପେ ଆମେ ତୁମେ ବାହାଘର କରିଦେବୁ ମତେ ବାହାଘର ମଡେଇଲାନି ବାହାଘର କଣ ଝାରଣା ପରିସ୍ରା ଚାଲୁ ଆଗେ ଚାଲେ ମଣସମ ଗଡି ଯାଉଛି ଖାଇବୁ ତୁ ଖାଇବିନି ବାହା ହେବି ତ ଯାଇକି ଖାଇବି ବାହାଘରରେ ଉପାସ ରହନ୍ତି କି ନାଇଁ ଏମିତି ଉପାସ ରହିବି ବାହା ହେବି ଯାଇକି ଖାଇବି ଦିବ୍ୟ ଲୋଚନ ହଁ ତୁ ପରା ମୋର ରାଜକୁମାର ହଁ ଗୋଟେ ରାଜକୁମାରୀ ଠିକ କଲେ ଯାଇଛୁ ନା ବାହାଘର କରିବୁ କେତେ ଦିନ ଲାଗିବ ହଁ ମାସେ କଣ 2 ମାସ ଲାଗିବ ପଛେ ଏମିତି ଶୋଇଥିବି ଏ ଉପବାସରେ ଏଇ ଉପାସରେ ଏଠି ଶୋଇକି ପଡିଥିବି ମୋର ସେ ଗୋଟାଏ ଜିଦ୍ ହଁ 20 ବର୍ଷ ହେଇଛି 20 ବର୍ଷରେ ପୁତ୍ର ବାହାଘର ହେଲେ ବାସର ରାତିରେ ତାକୁ ବ୍ୟାଘ୍ର ଖାଇବ ଇଏ କଥାଟା ଲେଖା ଅଛି କପାଳରେ ବା ତେଣୁ କପାଳ ଲିଖନ କେଶରୀ ବାହନ ଆନେମ ଆନେଇବ ସେଇଥିପାଇଁ ଗୋଟେ ପାଳିଆ ପାଳ ଗଛା ବୁଝିଲ ପୁରାଣ ସମ୍ବନ୍ଧୀୟ ଜ୍ଞାନ ତଥ୍ୟ ତୁମର କିଛି ନାହିଁ କଥାରେ କହିଥିଲେ ପୁଅ ଯାବତୀୟ ଅଳିଆ ତୁମର ଶୁଣ ପୁଅ ମୋ ନାଁ ବଳିଆ ବିପଦ କହିଥିଲେ ପାଳିଆ କଥା ମୁଁ କିଛି କହିନି 3 ପଦ କହିଲେ ପାଳ ଗଛା କଣ ପାଳିଆ ପାଳ ଗଛା ହଁ 3 ଥର କଣ ଟିକେ ଶୁଣିଲ 1000 ଥର ଭୁଲ କରିବ ମୁଁ 2000 ଥର କହିବି ପାଳିଆ ପାଳ ଗଛା ଗୋଟିଏ ପ୍ରଶ୍ନ ପଚାରୁଛି କହିଲ କଣ ଗୋଟେ ପ୍ରଶ୍ନ ପଚାରି କହ ଆ ତମେ ମତେ ପ୍ରଶ୍ନ ପଚାରିବ ହଁ ପଚାରିଲେ ପଚାର ସେ କହିଲ ପଚାର ଏପଟୁ ପେଲି ଦେଲେ ସେପଟ ମେଲା ସେପଟୁ ପେଲିଲେ ଏପଟ ମେଲା ତା ପେଟରେ ପେଟେ ପିଲା ଯିଏ ବାହାରିଲା ସେ ମଲା ଦେଖ ଇଏ ହଉଛି ତତ୍ତ୍ୱଭିତ୍ତିକ ପ୍ରଶ୍ନ ହଉ ଆଉ ପ୍ରଶ୍ନଟି ସମାଧାନ କରିବାକୁ ହେଲେ କିଛି ସମୟର ଆବଶ୍ୟକତା ସମୟ ପାଉନ ନାଇଁ ପାଳିଆ ବାବୁ କହିବ ମୁଁ ଯଜମାନଙ୍କର ମାନସିକ ପୂଜା ପାଲା ଗାଇବା ପାଇଁ ପାଳିଆ ପାଳତା କହିବନି ପାଳିଆ ବାବୁ ତମ କହିବ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ନଦୀରେ ଥାଉ ପାଳିଆ ବାବୁ ସଦାବେଳେ କାହିଁ ପାଳିଆ ବାବୁ ଏଠି ଆମ ଘର ପାଖ ଭଳି ଚା ଆସିବନି ପାନ ଆସିବନି ଦରକାର ଆମେ କିଣି ଦେଇଛୁ ହଁ କହିଲେ ଆଚ୍ଛା ଆମ ଘର ପାଖ ତାଙ୍କୁ କିଏ କଣ ଚା ପିଇବେ କି ପାନ ଖାଇବେ ଖାଇବେନି ଆଚ୍ଛା ଠିକ ନା ଅଛି ହଉ ହଁ ଯେ ପ୍ରଶ୍ନଟିଏ ମତେ ପଚାରିଲ ହଁ ହଁ ପ୍ରଶ୍ନର ଉତ୍ତର ତମେ ଦେଇ କହିବା ହଁ କୁହ ପ୍ରଶ୍ନ ଯିଏ ପଚାରି ସେ କଣ ଜାଣିନି ଉତ୍ତର କହୁନା ଗୋଟେ ଉତ୍ତରଟା ଗୋଟେ ଦିଆସିଲି ଦିଆସିଲି ଏ ଦିଆସିଲିଟା ଏପଟୁ ପେଲିଲେ ସେପଟ ମେଲା ସେପଟୁ ପେଲିଲେ ଏପଟ ମେଲା ଯେ ତା ପେଟରେ ପେଟେ ପିଲା ମେଞ୍ଚେ କାଠି ଅଛି ତା ଭିତରେ ଯିଏ ବାହାରିଲା ସିଏ ମଲା ତମର କେତେ ବୁଦ୍ଧି କିଓ ଆଲୋ ରାଇଲ ରାଇ ଆଲୋ ରାଇଲ ରାଇ ଇଏ ଯମୁନା କୂଳକୁ ଟିକେ ଯାଉଥିବୁ ଚାହିଁ ଆଲୋ ରାଇଲ ରାଇ କଦମ୍ବ ମୂଳକୁ ଟିକେ ଯାଉଥିବୁ ଚାହିଁ ଆଲୋ ଏ କାଳେ ସୁପରା ଏଇ ବୋଲ ଲୁଚି ନନ୍ଦ ରାଜାର ଠିକ ପିଲାଟି ତାର ବାଗ ବାଇଶ ତ ନାହିଁ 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 ଆଲୋ ବାବା ମାଟି ଘଟ ପଞ୍ଜୁରୀରେ ସୁବର୍ଣ୍ଣର ସୁହା ଆଲୋ ରାଇଲ ଭୋଲା ଭାବ ଲଗାଇଛି ଭାବ ବିନୋଦିଆ ଇଏ ମଝି ଦରିଆରେ ଢଲମଲ ମଝି ଦରିଆରେ ଢଲମଲ ଢଲମଲରେ ଢଲମଲ ରୋହି ସାଥେ ଇଲିଶିର ବାହାଘର ରୋହି ରୋହି ସାଥେ ରୋହି ସାଥେ ଇଲିଶିର ବାହାଘର ଆଲୋ ବାବା ତ ମାଟି ଘଟ ପଞ୍ଜୁରୀ ତୋ ମାଟିରେ ମିଶିବ ଆହାରାଇଲା ସୁବର୍ଣ୍ଣର ସୁହା ଦିନେ ଶୂନ୍ୟ ଉଡିଯିବ ତୋର ମୋର ଯୋଡ଼ିଛି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ ମୁଁ ମୁଢି ହେଲେ ତୁମେ ମିଛର ମୁଁ ଖଟା ହେଲେ ତୁମେ ପିଅର ମୁଁ ଇଟିଲି କି ତୁମେ ସମ୍ବର
ମୁଁ ମାଛ ହେଲେ ତୁମେ ବେଚର ଯେତେ ଝିଅ ଅଛନ୍ତି ମାରା ଯେତେ ଝିଅ ଅଛନ୍ତି ମାରା କିଏ ତୁମ ପରି କେହି ନୁହଁ କାହିଁ ପିଲା ଚିକିରା ଖାଉଛି କି ଏ ପୁଅ ଏ ଗୁଆ ଘିଅ ଅରୁଆକୁ ଗୁଆ ଘିଅ ପରା ଗୁଆ ଘିଅ ଅରୁଆକୁ ଗୁଆ ଘିଅ ଆଲୋରା ବାବା କାହିଁକି ଆସିଛୁ ମନ କିସ ନେବା ପାଇଁ ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ ନିରବରେ ଡେରି ବେତ୍ର ବଣ full banana, full banana. ଏପର ଆଲ ବଉଲ ଏଠି ଥିଲା କୁଆଡେ ଗଲା କଣ ହେଲା କେତେ ନେଲା କଣ ସୁନା ନାଇଁ ମୋ ଆଉ ଏ ମୋ ହଳଦୀ କିନା ଆଲୋ ଯା ବାବା ଦୋଷ ଦୋଷ ଥିଲେ ମୋର କରିବେ ମାର୍ଜନ କମିବା ଗୁଣରେ କ୍ଷମା କରିବେ ଆପଣ ରାଧା ପ୍ରେମ ରାଣ ତୋତେ ମୀରା ପ୍ରେମ ରାଣ ରେ ଟକା ନୟନ କାଶିଆ ବାହୁରି ପରି ରଖିବୁ ମୋ ଟାଣରେ ଟକା ନୟନ ଆଲୋ ରାଇଲ ହେ ଜୟ କୃଷ୍ଣ ଦିନ ବନ୍ଧୁ ନବ ଜନ ଧର ଅସ୍ଥାୟୀ ଭଞ୍ଜନ ବାନା କରୁଣା ସାଗର ଚୋଡ଼ା ରଙ୍ଗର ନାଲି ଓଢଣି ତୋର ମସ୍ତ ଆଖିରେ ମସ୍ତ କାହାଣୀ ପକଡ଼ି ଦିଅ ପଟପଟିନି ଭାପିରତି କିଛି ବୁଝୁନି ବୋହୁର କାନି ଛାଡୁନି ଆରେ ମିଟିଲି ନାଲି ପାଇଁଛ ମୁଁ ବୁଝିଗଲି କଣ କହୁଛ ମିଟିଲି ନାଲି ପାଇଁଛ ମୁଁ ବୁଝିଗଲି କଣ କହୁଛ ହାଲୋ ହଁ ଏଇ ବାଜା ହଁ ଆଜ୍ଞା ଏଇଟା ପୁତ୍ର ରୁଚି କରି ଶୋଇଛି ମୋର ସେ ଗୋଟାଏ ଜିଦ୍ ବାହାଘର ହେଲେ ଏଇ ଘରୁ ଉଠିକି ଯିବି ନହେଲେ ଏ କକ୍ଷରେ ଏମିତି ମୁହଁ ମାଡିକି ଶୋଇବି ରାତ୍ର ଦୀର୍ଘ ହେଲାଣି ଭାଇ ଆସିବନି ଆଜ୍ଞା ସବୁବେଳେ ସେ ଗୋଟିଏ କଥା ଆଜ୍ଞା ବାପା ମାଙ୍କର ଚିନ୍ତା 20 ବର୍ଷ ହେଇଛି ବାହାଘର ହବ ପୁଅ ହଉ ଠିକ ଅଛି ଗୋଟାଏ ବୋଲି ପୁଅ ଯାହା ଘରେ ଗୋଟାଏ ପୁଅ ସେ ବେଶୀ ଗେଲ ବସର ଆଜ୍ଞା ବାପା ମାଙ୍କର ହଁ ବାସ୍ ଗୋଟେ ପୁଅ ଯେତେ ଘରେ ସମସ୍ତଙ୍କ ଗେଲ ବସର ଆଉ ଆଜ୍ଞା ହେଲେ ବାପା ମା ଯାହା ପୁଅ ଯାହା ଚାହିଁବ ବାପା ମା ତାହା କରିବେ ଆଜ୍ଞା ପୁଅ ଜିଦି କରି ବସିଛି ବାହା ହବା ପାଇଁ ଆଜ୍ଞା ରାଜାଙ୍କୁ ଜଣେଇ ଦିଆଗଲା ଇଏ କଥା ମହାରାଜ ଆଦେଶ କଲେ ମନ୍ତ୍ରୀକୁ କହିଲେ ଯା ମନ୍ତ୍ରୀ ମୋ ରାଜକୁମାର ପାଇଁ କନ୍ୟାପାତି ଯୋଗାଡ଼ କରାଯାଉ ମହାମନ୍ତ୍ରୀ ଗଲେ ନୀଳଧ୍ୱଜ ରାଜାଙ୍କର କନ୍ୟା ନାଁଟା ସୁଧାନନ୍ଦୀ ସୁଧାନନ୍ଦୀ ସହ ଇଏ ଦିବ୍ୟ ଲୋଚନର ଶୁଭ ପରିଣ ଅନୁଷ୍ଠିତ ହେଲା ବିବାହ କାର୍ଯ୍ୟ ସମାପନ ପରେ ମଧୁସଜ୍ଜା ରାତ୍ର ଯାପନ ନିମିତ୍ତ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ପୁଷ୍କରଣୀ ମଧ୍ୟରେ ଗୋଟାଏ କୋଠା ପୁଷ୍କରଣୀ ଜଳଶୁଷ୍କ କରିଦେଲେ କୋଠାଟିଏ ନିର୍ମାଣିଲେ ଚତୁଃପାର୍ଶ୍ୱରେ ଜଳପୂର୍ଣ୍ଣ କରିଦେଲେ ଚତୁଃପାର୍ଶ୍ୱରେ ଜଗି ରହିଲେ ପ୍ରହରୀ କହିଲେ ଗୋଟାଏ ସେ ରାତ୍ରି ବାସର ରାତ୍ରିଟା କେବଳ ପୁତ୍ରବଧୂଙ୍କର ସେ ଗୋଟାଏ ରାତ୍ର ସେ କୋଠାରେ ବିତିଗଲେ ଆମେ ଆମ ରାଜବାଡିକୁ ନେଇଛୁ ଆଉ ବିପଦ ହଟିଯିବ କେତେ କାଠ ବନ୍ଧୁକ କରିଦିଅ କେତେ ଭଲ ଯୋଉ ସତ ବନ୍ଧୁକ କର ବନ୍ଧୁକ ଦେଖେଇଦେଲେ ବାଘ ଡରି ପଳେଇବ ଆଜ୍ଞା